କିଏ ଆପଣ? ମୋ ପଚାରୁଛି ତୁ କି? ମୁଁ ଆଶୁତୋଷ ସାମନ୍ତରାୟ। ତୁ ତ ଆଶୁତୋଷ ସାମନ୍ତରାୟ। ଆଜ୍ଞା ଆଜ୍ଞା। Original ଟା। ହେଲେ ଆପଣ ତା ଆଗରେ ସାପକୁ ନେଇ ବାହାରେ ଛାଡ଼ି ଦେଇଥିଲେ? କଣ ହେଲା? ସାପକୁ ନେଇକି ବାହାରେ ଛାଡି ଆସିବି? ଆଜ୍ଞା ଆଜ୍ଞା। ମୋ ବୋଧେ କିଏ ତୁ ଜାଣିନୁ? କହୁନାହାନ୍ତି ଆଜ୍ଞା। ମୋ ନାଁ ଶିବ ଶଙ୍କର। ମହାଦେବ କୈଳାସପତି ଶିବଙ୍କ ପରି ମୋର ବି ସାପ କହୁଛି ତ ଭାଇକିନା ଆଉ ଡାକିପାରିବିନି। ଭାଇ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ଏ ଅଭଦ୍ର ଭଦ୍ରାମୀଙ୍କର ତତେ ଜଣାଅଛି ନା? କେତେ ବଡ ପାଟିକ? ଯେ ପ୍ରଥମରୁ ମୁଁ ତତେ ଆଜ୍ଞା ଆପଣ ସମ୍ବୋଧନ କରୁଛି, ହେଲେ ମତେ ଏମିତି ବେଖାତିର କରିବା ମାନେ କଣ? ମୋ ଭଳି ଠିଆଇ ମତେ ବୋଲି ନା ଲେଖି କଣ ଅଛି ଭାଇ? ତୁ ସାରିତ ନା? ତୁ ମୋ ଭଉଣୀ ଅନୁଷ୍କାକୁ ଭଲ ପାଉଛୁ ନା? ଏଇ ମୁହୂର୍ତ୍ତରେ ତ ଭାଇ ସାମ୍ନାରେ ସତ କଥା କହିଦେଲି। ଏବେ କହିବ କଣ? ଅନେକ ଦିନ ଆଗରୁ ଆଦିତ୍ୟ ମତେ କହିସାରିଛି ଅନୁଷ୍କା ବୋଲି ଗୋଟେ ଝିଅକୁ ସେ ଭଲ ପାଉଛି। ଆରେ ମୋ ଭଉଣୀକି ଆଜି ପର୍ଯ୍ୟନ୍ତ ସେ ବାହା ହେଇନି କାହିଁକି? ସବୁ ଭଲ ପ୍ରେମର ମାନେ କଣ ବାହାର? ସବୁ ପ୍ରେମର ଶେଷ ନିକଳେ କଣ ସିନ୍ଦୁର? ମୋ ଭଉଣୀ ସହିତ ଯଦି ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କର, ମୋ ଗୌରୀକି ଲଗାଇ ତମ ବଂଶରେ ବାଦ କରିଦେବି। ସାପକୁ ନେଇ ଘର ଭିତରୁ ଆସିବ ସାହସ କେମିତି? ସାହସଟା ମତେ ମୋ ଗୌରୀ ଦେଇଛି। ମୁଁ ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି ମାନେ ଆଜି ତା ସହିତ ତ ବାହାଘର ହବ। ଜବରଦସ୍ତି ଆଦିତ୍ୟ ଅନୁଷ୍କାକୁ ଭଲ ପାଉଛି ସତ, ତାମାନେ କଣ ଆଜି ବାହାଘର ହବ? ଠିକ ଅଛି, ଯଦି ଆଜି ବାହାଘର ନ ହବ ମୁଁ ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି ମାନେ ତାର କୋଉଠି ବାହାଘର କରିବି ବୁଝିବି। ଇଏ ତମ ଭଳିକି ତମେ ଯଦି ବଜାର ପଚା ପରିବା ଭାବୁଥିବ ତାହେଲେ ସେଇଆ କରିବ। ଆଉ ଯଦି ତାକୁ ଭଉଣୀ ବୋଲି ଭାବୁଥାଅ ତାହେଲେ ଏବେ ତାକୁ ସାଙ୍ଗରେ ନେଇ ଘରକୁ ଯିବ। ତମ ଭଉଣୀକି ଯିବ ହବ ଭାଷା ବସେଇ ରୋଷଣୀ କରି ତମ ଅଗଣାରେ ଯାଇ ପହଞ୍ଚିବ। ବେଦି ଉପରେ ବସି ତମ ଭଉଣୀକି ବାହାଇ ସେ ତା ଘରୁ ନେଇ ଆସିବ। ମୁଁ ତ ଏତେ କଥା ଶୁଣିବାକୁ ଚାହୁଁନି, ମତେ କଣ ପଦେ କଥା କହିବୁ କି? କଣ? ମୋ ଭଉଣୀକି ତମ ଘରର ବହୁର ସ୍ୱୀକୃତି ଦବ କି? ତମ ଭଉଣୀର ବିଚାର ମୁଁ କରିବିନି, ବିଚାର କରିବ ମୋ ଭଉଣୀ। ମୁଁ ମୋ ଭଉଣୀକି ପଠେଇ ଦଉଛି, ମୋ ଭଉଣୀର ନିଷ୍ପତ୍ତି ହବ ଆମ ପରିବାର ପାଇଁ ଶେଷ ନିଷ୍ପତ୍ତି। ତମର ଗୋଟେ ଭଉଣୀ ଅଛି ବୋଲି କାହିଁ କଥାଟା ମୋ ଭଉଣୀ ମତେ